ଭାରତରେ ଡାକ୍ତରୀ ଶିକ୍ଷା ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି କି? ଗୁଣାତ୍ମକ ଡାକ୍ତରୀ ଶିକ୍ଷାର ଅଭାବ ନଥିଲେ ମଧ୍ୟ ଦେଶର ଅଧିକରୁ ଅଧିକ ଛାତ୍ରଛାତ୍ରୀ ବିଦେଶକୁ ଡାକ୍ତରୀ ପଢ଼ିବା ପାଇଁ ଯିବା ଚିନ୍ତାର ବିଷୟ ନିଶ୍ଚୟ। ସରକାରୀ ତଥ୍ୟ ଅନୁସାରେ 2022ରେ ମୋଟ 7,40,365 ଛାତ୍ରଛାତ୍ରୀ ବିଦେଶକୁ ପଢ଼ିବା ପାଇଁ ଯାଇଥିଲେ। 2021 ତୁଳନାରେ ଏହି ସଂଖ୍ୟା 69% ଅଧିକ। ଆଉ ଆଗ ଭଳି ଆମେରିକା, ବ୍ରିଟେନ୍ ଓ ଜର୍ମାନୀକୁ ଯାଉନାହାନ୍ତି ଭାରତୀୟ ଛାତ୍ରଛାତ୍ରୀ। କମ୍ ଖର୍ଚ୍ଚରେ ଡାକ୍ତରୀ ଶିକ୍ଷା ଉପଲବ୍ଧ ଥିବା ଚୀନ, ୟୁକ୍ରେନ୍, ରୁଷିଆ, ଫିଲିପାଇନ୍ସ ଓ କାର୍ବିଆନ୍ ଦେଶଗୁଡ଼ିକୁ ଆଜିକାଲି ବହୁଳ ଭାବେ ଡାକ୍ତରୀ ଶିକ୍ଷା ପାଇଁ ଯାଉଛନ୍ତି ଭାରତୀୟ ଛାତ୍ରଛାତ୍ରୀ। କିନ୍ତୁ ସବୁଠି ଗୁଣାତ୍ମକ ଡାକ୍ତରୀ ଶିକ୍ଷା ମିଳେ ନାହିଁ। ବିଦେଶରେ ଡାକ୍ତରୀ ଶିକ୍ଷାର ଗୁଣାତ୍ମକ ମାନ ନେଇ ଏକ ସଂସଦୀୟ କମିଟି ଉଦ୍ବେଗ ପ୍ରକାଶ କରିଛି। ଭାରତୀୟ ଛାତ୍ରଛାତ୍ରୀଙ୍କୁ ବିଦେଶ ଯାତ୍ରା ରୋକିବା ପାଇଁ ସରକାର ପଦକ୍ଷେପ ନେବା ଦରକାର ବୋଲି ମତ ଦେଇଛି ସଂସଦୀୟ କମିଟି। 2020ର ଜାତୀୟ ଶିକ୍ଷା ନୀତି ଅନୁସାରେ ଭାରତରେ ସୁଲଭ ଖର୍ଚ୍ଚରେ ଗୁଣାତ୍ମକ ଉଚ୍ଚଶିକ୍ଷା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଗୁରୁତ୍ୱାରୋପ କରିଛନ୍ତି। ଭାରତରେ ସରକାରୀ ମେଡିକାଲ କଲେଜରେ ନାମ ଲେଖାଇବା ସହଜ ନୁହେଁ। ପ୍ରାଇଭେଟ କଲେଜରେ ଡାକ୍ତରୀ ପଢ଼ିବା ମହଙ୍ଗା ବ୍ୟାପାର। ତଥ୍ୟ କହୁଛି ଯେ ଭାରତରେ ପ୍ରାଇଭେଟ ମେଡିକାଲ କଲେଜରେ ପଢ଼ା ଖର୍ଚ୍ଚ 4 ଗୁଣା ବୃଦ୍ଧି ପାଇଛି। 2008ରେ ଏକ ମେଡିକାଲ କୋର୍ସ ପାଇଁ ଖର୍ଚ୍ଚ ହେଉଥିଲା ମାତ୍ର 30 ଲକ୍ଷ ଟଙ୍କା, ଏବେ ଏହା ବଢ଼ି 1,20,000,000 ହେଲାଣି। ସରକାରୀ ମେଡିକାଲ କଲେଜରେ କମ୍ ଖର୍ଚ୍ଚରେ ପାଠପଢ଼ା ହୋଇଯାଏ, 2.5 ବା 3 ଲକ୍ଷ ଟଙ୍କାରେ ପାଠପଢ଼ା ଶେଷ ହୁଏ। ଭାରତରେ ମୋଟ ମେଡିକାଲ ସିଟ୍ ମଧ୍ୟରୁ 48% ପ୍ରାଇଭେଟ କଲେଜ ଓ ବାକି ସରକାରୀ ମେଡିକାଲ କଲେଜର ହୋଇଥାଏ। ଗତବର୍ଷ ନିଟ୍ UG ପରୀକ୍ଷା ସମୀକ୍ଷାରୁ ଜଣାପଡ଼ିଛି ଯେ ପରୀକ୍ଷାରେ ସଫଳ ପ୍ରତି 11 ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେବଳ ଜଣଙ୍କୁ ହିଁ ସରକାରୀ ମେଡିକାଲ କଲେଜରେ ସିଟ୍ ମିଳିଥିଲା। ଯେଉଁ ଛାତ୍ରଛାତ୍ରୀ ଆର୍ଥିକ ଭାବେ ସ୍ୱଚ୍ଛଳ ସେମାନେ ଭାରତର ପ୍ରାଇଭେଟ ମେଡିକାଲ କଲେଜରେ ପଢ଼ିପାରିବେ, ଆଉ ଯେଉଁମାନେ ଖର୍ଚ୍ଚ ଉଠାଇ ପାରିବେ ନାହିଁ ସେମାନେ ବିଦେଶକୁ ଯାଇଥାନ୍ତି। ଭାରତରେ ବର୍ତ୍ତମାନ 700ରୁ ଅଧିକ ମେଡିକାଲ କଲେଜ ରହିଛି। କଲେଜ ସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିଲେ ମଧ୍ୟ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।